ଖସର ଫାଟିଲା ସରକାରଙ୍କ ପୂର୍ବ ପ୍ରସ୍ତୁତି। ଧାନ କିଣା ଆରମ୍ଭରୁ ହିଁ ବ୍ୟାପକ ଅବ୍ୟବସ୍ଥା। ସରକାରଙ୍କ ଟୋକନ ବ୍ୟବସ୍ଥା ବଢ଼ାଇଛି ଚାଷୀଙ୍କ ଟେନସନ। ବରଗଡ଼ ସମ୍ବଲପୁରଠୁ ନେଇ କଳାହାଣ୍ଡି ପର୍ଯ୍ୟନ୍ତ ସବୁଠି ସମାନ ସ୍ଥିତି। ଦେଖନ୍ତୁ ଏ ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲାର। ମଣ୍ଡି ଖୋଲିବା ଖବର ପାଇ ଶହ ଶହ କ୍ୱିଣ୍ଟାଲ ଧାନ ଧରି ମଣ୍ଡିରେ ପହଞ୍ଚିଛନ୍ତି ଚାଷୀ। ମାତ୍ର ସେମାନଙ୍କ ଟୋକନ ଆସିନଥିବାରୁ ମଣ୍ଡିରେ ଧାନ ଗ୍ରହଣ କରାଯାଉନାହିଁ। ଧର୍ମଗଡ଼ରେ ଚାଷୀ ସରକାରଙ୍କ ଉପରେ ଭରସା ତୁଟାଇ ପଡ଼ୋଶୀ ଛତିଶଗଡ଼ରେ ଧାନ ବିକିବାକୁ ସଜ ହେଲେଣି। ଏ ଚିତ୍ର ଖଲିଆପଟାର। ଟୋକନ ଟେନସନରେ ନ ପଡ଼ି ତୁରନ୍ତ ଟଙ୍କା ପାଇ ଛତିଶଗଡ଼କୁ ଧାନ ନେଉଛନ୍ତି ଚାଷୀ। ଆଉ ବଲାଙ୍ଗୀର ଜିଲ୍ଲାର ଏ ଦୃଶ୍ୟ ଉପରେ ବି ନଜର ପକାନ୍ତୁ। ଚଳିତ ବର୍ଷ ଧାନ ଭଲ ଅମଳ ହୋଇଥିବାରୁ ଚାଷୀ ମୁହଁରେ ହସ ଫୁଟିଛି। କିନ୍ତୁ ସରକାରଙ୍କ ସଂଗ୍ରହର ଧାର୍ଯ୍ୟ ଲକ୍ଷ୍ୟକୁ ଦେଖି ବଳକା ଧାନ ଲାଗି ଏବେ ଚିନ୍ତାରେ ଚାଷୀ। ଯାହାକୁ ନେଇ ଚାଷୀମାନେ ଧାନ କିଣା ବ୍ୟବସ୍ଥାକୁ ବିରୋଧ କରିବା ସହ ଅସନ୍ତୋଷ ପ୍ରକାଶ କରିଛନ୍ତି। ଚାଷୀଙ୍କ ଅଭିଯୋଗ ଅଭିଯୋଗ ନମ୍ବର ଏକ, ମଣ୍ଡିରେ ବ୍ୟବସ୍ଥା ଠିକ ନାହିଁ, ଓଜନ ମେସିନ୍ ନାହିଁ କି ମାନ ନିର୍ଣ୍ଣୟ କରାଯାଉନାହିଁ, ସିଧାସଳଖ ଧାନକୁ ମିଲ୍କୁ ନିଆଯାଉଛି। ଅଭିଯୋଗ ନମ୍ବର ଦୁଇ, ଧାନ ଅମଳ କରିଥିବା ଚାଷୀଙ୍କୁ ଟୋକନ ମିଳିନଥିବା ବେଳେ ଯେଉଁମାନଙ୍କର ଧାନ ଅମଳ ହୋଇନାହିଁ ସେମାନଙ୍କୁ ଟୋକନ ମିଳିଛି। ଅଭିଯୋଗ ନମ୍ବର ତିନି, ଚଳିତ ବର୍ଷ ଅଧିକ ଅମଳ ହୋଇଥିବାରୁ ସରକାର ଏକର ପିଛା ରଖିଥିବା ସଂଗ୍ରହ ଲକ୍ଷ୍ୟକୁ ଦେଖି ଚାଷୀଙ୍କ ଚିନ୍ତା ବଢ଼ିଛି। ବଳକା ଧାନକୁ କ'ଣ କରିବେ ବୋଲି ପ୍ରଶ୍ନ କରିଛନ୍ତି ଚାଷୀ। ଅଭିଯୋଗ ନମ୍ବର ଚାରି, ମେଘୁଆ ପାଗ ଯୋଗୁଁ ଚାଷୀ ମଧ୍ୟ ଧାନ ବାହାରେ ରଖିବାକୁ ଅସୁରକ୍ଷିତ ମନେ କରି ତୁରନ୍ତ ସରକାର ଧାନ ଉଠାନ୍ତୁ ବୋଲି ଦାବି କରିଛନ୍ତି। ବ୍ୟବସ୍ଥା ଆମେ ଇନେ କାଁ ବ୍ୟବସ୍ଥା ଅଛି ଆଜ୍ଞା, ଓଜନ ମେସିନ୍ ନାଇଁନ, ଖାଲି ଏଇଟା ଗୋଟେ ସେଟ୍ଟେ ତିଆରି ହେଇଛେ, ଆଉ ଇନେ ମାନ ନିର୍ଣ୍ଣୟ ନାଇଁ ହେବାର, ସବୁ ଡାଇରେକ୍ଟ ମିଲ୍କେ ଯାଉଛେ, ଆଉ ଇନେ ସେଥିଲାଗି ଆମର ଆଜି ବିରୋଧ। ଆଜି ଧାନ ଆଣିଥିଲେ ତିନିଟା ଚାଷୀ ହେଇଥିଲେ, ଧାନ ବିକିଲେ ନାଇଁ ବିକ୍ରି ହେଇ, ଆମେ ମନା କଲୁ ଯେହେତୁ ଆମର ଯେନ୍ ଉଣେଇଶ କ୍ୱିଣ୍ଟାଲ ଆଉ ବାର କ୍ୱିଣ୍ଟାଲ ଯେନ୍ଟା ହେଇଛେ ସେ ଜିନିଷଟାକେ ଆମେ ବିରୋଧ କରୁ ବଢ଼ାଯାଉ। ଯେନ୍ଟାକି ସରକାର ଯେନେ ଆସିକରି ଗାଁରେ କ୍ରପୋଟିଂ ମାନ କରାହେଇଛେ ସେ ଜାଗାରେ 75 କ୍ୱିଣ୍ଟାଲ ପର୍ ହେକ୍ଟର ଧାନ କ୍ରପୋଟିଂରେ ବାହାରିଛି, ବୋଲେ ଗୋଟେ ଏକରରେ 30 କ୍ୱିଣ୍ଟାଲ ପାଖାପାଖି ଲାଗି ଯାଉଛି, ବୋଲେ ବାକି ବଳକା ଧାନଟା ସେ ବିକବା କେମିତି କରୁଛି ଚାଷୀ? ଅମଳ ଭଲ ହେଉଛେ, ବାକି ଗଭର୍ଣ୍ଣମେଣ୍ଟ 19 କ୍ୱିଣ୍ଟାଲ ଲେଖାନ ଏକଡ଼ ବୁଲୁଛି, ବାକି ଆର ବାକିଟା ଆମେ ଧାନ କାଁ କରମୁ? ସେଟା ବାଧ୍ୟ ହେଇକି ଦଲାଲ ନେ ବିକବାକେ ପଡ଼ବା ଆମକୁ। ଆ ଦୁଇଟା ଧାନ ମାନେ କାଟିକି ଗଦେ ସାରିଲୁନ, ଇଆଡ଼େ ମଣ୍ଡି ନାଇଁ ଖୁଲବାର ତ, ଟୁକନ ଦେଖା ନାହିଁ, ଇଆଡ଼େ ବର୍ଷା ବାଦଲ ଖାପି ହେଲାନ, ସରକାର ଖାଲି ଭୋଟ୍ଟା ଦେଇଗଲା ସେ ଅଚିନ୍ତା ଶୋଇଲା ଏଥର ତାର ଘରେ, ଆର୍ ଯାହା ତାହା କି କାହାକେ ପଚାରୁଛି? ଏକା ମଣ୍ଡିକେ ଧାନ ଯଦି ବି ଯେ ଟୁକନ ଦେବା ବିକି ନେମୁ, ସେଟା ମଣ୍ଡିରେ ଫେର ଯବାକେ ପଡ଼ବା, ସେନେ କଟନି ଛଟନି ହେବା, କଲେକ୍ଟର ଫୋନ କର, କାହାକେ ଫୋନ କର, ଗାଡ଼ି ବି ଆସେ ନାହିଁ ସେଟା। ବୋଲେ ସବୁବେଳେ ସେ ଚାଷୀର ଲାଗି ସେ ଫାଇଦା ଉଠଉଛି, ପୁରସ୍କାର ପାଉଛି, ଆର୍ ଚାଷୀର ଲାଗି କାଣା କରୁଛି? ସେପଟେ କିନ୍ତୁ ମନ୍ତ୍ରୀଙ୍କ ସଫେଇ, ଧାନ କିଣାରେ କୌଣସି ଅବ୍ୟବସ୍ଥା ହୋଇନାହିଁ। ଚଳିତ ବର୍ଷ ସମ୍ପୂର୍ଣ୍ଣ ସୁବ୍ୟବସ୍ଥିତ ଭାବେ ଧାନ କିଣା ଚାଲିଛି। ଯେଉଁମାନଙ୍କର ଧାନ ବିକ୍ରି ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ହୋଇଛି ସେମାନଙ୍କୁ ଆଲଫାବେଟିକାଲ ଅନୁସାରେ ଟୋକନ ଦିଆଯାଉଛି। ଚଳିତ ବର୍ଷ 71 ଲକ୍ଷ ମେଟ୍ରିକ ଟନ୍ ଧାନ କିଣିବା ନେଇ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ଯଦି ଏହାଠାରୁ ଅଧିକ ଧାନ ଚାଷୀଙ୍କ ପାଖରେ ରୁହେ ତେବେ ତାହା ମଧ୍ୟ କିଣିବା ନେଇ ସରକାର ବ୍ୟବସ୍ଥା କରିବେ ବୋଲି କହିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଯେଉଁମାନଙ୍କର ଧାନ ରେଡି ହେଇଛି ତାଙ୍କୁ କୁହାଯାଇଛି ସେମାନେ ଟୋକନ ପାଇ ଆପ୍ଲାଏ କରିବେ, ନଟ୍ ଦାଟ୍ ଏନିବଡି, ଗୋଟେ ଷ୍ଟ୍ରିମ୍ଲାଇନ୍ ଗୋଟେ ସିଷ୍ଟମରେ ଚାଲିବ, ତେଣୁକରି ତା ଦେହରେ କୌଣସି ପ୍ରକାରର ଅସୁବିଧା ନାହିଁ କିମ୍ବା ନଥିଲା କିମ୍ବା ଆଗାମୀ ଦିନରେ ନ ହେବ। ଆପଣମାନଙ୍କର ସମସ୍ତଙ୍କର ସହଯୋଗ ରାଜ୍ୟ ସରକାର ଇଚ୍ଛା କରୁଛନ୍ତି। ୱି ହାଭ୍ ଗିଭେନ୍ 71 ଲାକ୍ଷ ମେଟ୍ରିକ ଟନ୍, ଯାହା ଇତିହାସରେ କେବେ ହେଇନଥିଲା, 50 ଟପ୍ ନଥିଲା, 70ରେ ଆମେ ପହଞ୍ଚେଇଛୁ। ତାପରେ ମଧ୍ୟ ଯଦି ଧାନ ରହିବ ରେଜିଷ୍ଟର୍ଡ଼ ଚାଷୀମାନଙ୍କର ଆମେ ତାକୁ କିଣିବୁ, ବଟ୍ ଗିଭିଂ ଏ ଲେବଲ୍ ପ୍ଲେଇଂ ଗ୍ରାଉଣ୍ଡ ଟୁ ଏଭ୍ରିବଡି। ଅଣଜଳସେଚିତ ଅଞ୍ଚଳରେ 80% ଧାନ ଅମଳ ସରିଥିବା ବେଳେ ଜଳସେଚିତ ଅଞ୍ଚଳରେ 40-50% ଅମଳ ସରିଲାଣି। ଅମଳ ହୋଇଥିବା ଧାନକୁ କେଉଁଠି ରଖିବେ ସେନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଖାଲି ସେତିକି ନୁହେଁ, କାମ କରିଥିବା ଶ୍ରମିକମାନଙ୍କୁ ବି ସେମାନଙ୍କ ପାରିଶ୍ରମିକ ଦେବାକୁ ପଡ଼ିବ, ଯେଉଁଥିପାଇଁ ବାଧ୍ୟ ହୋଇ ଚାଷୀମାନେ ସେମାନଙ୍କ ଅମଳ ଧାନକୁ କମ୍ ଦାମ୍ରେ ଦଲାଲ ହାତକୁ ଟେକି ଦେଉଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ସମ୍ବଲପୁରରୁ ମଳେ ଭୋଇ ଓ ବରଗଡ଼ରୁ ତରୁଣ ସାହୁ ଓ ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲଜଲଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।